ବର୍ତ୍ତମାନ ଯେଉଁ ପଦ୍ମଶ୍ରୀ ଆୱାର୍ଡ଼ର ଘୋଷଣା କରାଯାଇଛି, ଶିକ୍ଷା ଏବଂ ସାହିତ୍ୟ କ୍ଷେତ୍ରରେ ପଣ୍ଡିତ ଅନ୍ତର୍ଜାମୀ ମିଶ୍ରଙ୍କୁ ଏଥିରେ ସମ୍ମାନିତ କରାଯାଇଛି, ତ ଯଦି କହିବା ନିଶ୍ଚିତ ଭାବରେ ଏହା ଢେଙ୍କାନାଳ ପାଇଁ ଏକ ଗର୍ବ ଏବଂ ଗୌରବର କଥା। ଆମେ ବର୍ତ୍ତମାନ ଆମ ସହିତ ବର୍ତ୍ତମାନ ପଣ୍ଡିତ ଅନ୍ତର୍ଜାମୀ ମିଶ୍ର ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଜଣାଇବି ଯେ ଆପଣ ପଦ୍ମଶ୍ରୀ ଆୱାର୍ଡ଼ ପାଉଛନ୍ତି, ତ କ'ଣ କହିବେ ଆପଣଙ୍କ ପ୍ରାଥମିକ ରିଆକ୍ସନ୍ କ'ଣ ରହିବ? ରିଆକ୍ସନ୍ ହେଲା ସବୁ ଶ୍ରୀଜଗନ୍ନାଥଙ୍କ କରୁଣା। ମୁଁ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଏବଂ 54 ବର୍ଷ ହେଲା ମୁଁ ସାଧନା କରୁଛି, 37 ଖଣ୍ଡ ବହି ଲେଖିଛି। ଦହିଁରୁ ମୁଁ ଅଧ୍ୟାପକ ନୁହେଁ, କିନ୍ତୁ ମୋର 10 ଖଣ୍ଡ ବହି ହେଉଛି କୋର୍ସ BAM ପିଲାଙ୍କର, ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା ଛପେଇଛି ଏବଂ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ରୂପେ ଗବେଷଣା ମାଧ୍ୟମରେ ପ୍ରତିପାଦନ କରିଥିବାରୁ ମୁଁ 2019 ରାଷ୍ଟ୍ରପତି ପୁରସ୍କାର 5 ଲକ୍ଷ ଟଙ୍କା ପାଇଛି। ତେଣୁ ମୁଁ କିଛି କେଉଁଠି ଆପ୍ଲିକେସନ୍ କିଛି ଦେଇନି କେଉଁଠି ପୁରସ୍କାର ପାଇଁ, କିନ୍ତୁ 300 ଅଧିକ ସମ୍ମାନ ପୁରସ୍କାର ପାଇଛି। ଆଉ ଆପଣ ଦେଖନ୍ତୁ ମୋ ଡ୍ରଇଂ ରୁମ୍ରେ ଗୋଟେ ମୁଁ ଟାଙ୍ଗିନି, କାରଣ ଆପଣ ଗାନ୍ଧୀବାଦୀଙ୍କ ପୁଅ, ସବୁ ଘର ଭିତରେ ଥୁଆ ହେଇଛି ତାଜା ଉପରେ। ମୁଁ ଆଡ଼ଭର୍ଟାଇଜ୍ ପ୍ରିୟ ନୁହେଁ, ସବୁ ଜଗନ୍ନାଥଙ୍କ କରୁଣା, ଜଗନ୍ନାଥ ଯାହା କରୁଛନ୍ତି। କାରଣ ଓଡ଼ିଆ ଜାତିର ଯୋଡ଼ି ହେଲା ପରିଚୟ, ଗୋଟିଏ ହେଲା ଓଡ଼ିଆ ଭାଷା ଆଉ ଗୋଟିଏ ହେଲା ଶ୍ରୀ ଜଗନ୍ନାଥ। ମୁଁ ଏଇ ଯୋଡ଼ିକୁ ଉପରେ ଧରିଛି, ଜଗନ୍ନାଥ ଉପରେ ବହି ଲେଖୁଛି, ଓଡ଼ିଆ ଭାଷା ଉପରେ ବହି ଲେଖୁଛି। ଢେଙ୍କାନାଳ ଗୋଟେ ଛୋଟ ଜିଲ୍ଲା, ଏଠାରୁ ଆପଣ ଏତେ ବାଟକୁ ଯାଇଛନ୍ତି, ଇଏ ଯେଉଁ ଯାତ୍ରା ରହିଛି ପଦ୍ମଶ୍ରୀ ପର୍ଯ୍ୟନ୍ତ ଯାତ୍ରା, ଢେଙ୍କାନାଳରୁ ପଦ୍ମଶ୍ରୀ ପର୍ଯ୍ୟନ୍ତ କେମିତି ରହିଥିଲା, କେତେ? ମୋ ବାପାଙ୍କର ଆଶୀର୍ବାଦ। ମୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ରାମାୟଣବିତ୍, ସେ ମୋତେ ମୂଳରୁ ଗଢ଼ିଛନ୍ତି। ଆଜି ସେ ନାହାନ୍ତି ସତ, କିନ୍ତୁ ସେ ମୋତେ ଗଢ଼ିକିରି ଷ୍ଟାର୍ଟ କରାଇଛନ୍ତି। ଆଉ ବାପାଙ୍କର ଆଶୀର୍ବାଦ, ଅଜସ୍ର ଆଶୀର୍ବାଦ ମୋ ବାପାଙ୍କର ମୋ ପ୍ରତି ଥିଲା, ସେ ଆଶୀର୍ବାଦ ମୋତେ ଆଜି ଏଠି ପହଞ୍ଚେଇଛି। ବାପାଙ୍କର ଆଶୀର୍ବାଦ ଏବଂ ଶ୍ରୀଜଗନ୍ନାଥଙ୍କ କରୁଣା, ଗୁରୁଦେବଙ୍କର କୃପା, ଏଇ 3ଟା ଜିନିଷରେ ମୁଁ ଏତିକି ବାଟ ଯାଇଛି। କହିବେ କେତେ ଶୁଭେଚ୍ଛା ଶୁଭେଚ୍ଛୁ କେତେ ଆସିଲେଣି? ବହୁତ ଖୁସି, ବହୁତ ଖୁସି। ଆଉ ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ। ମୁଁ କାହାର ଅମଙ୍ଗଳ କେବେ ଚିନ୍ତା କରିନି, କାରଣ ମୁଁ ଚାଲିବାକୁ ଶକ୍ତି ନାହିଁ, କିନ୍ତୁ ସମଗ୍ର ଭାରତ ବୁଲୁଛି, କିଛି ଅସୁବିଧା ହେଉନି। କାର୍ରେ ଯାଉଛି, ଲୋକ ଧରିକିରି ମଞ୍ଚକୁ ନେଇଯାଉଛନ୍ତି, ପୁଣି ଆଣିଛି ପୁରସ୍କାର ପାଇଛନ୍ତି ଶ୍ରୀଜ ମିଶ୍ର। କିନ୍ତୁ ଏ ପଦ୍ମଶ୍ରୀ ପୁରସ୍କାର ତାଙ୍କ ପାଇଁ କ'ଣ ମହତ୍ତ୍ୱ ରଖୁଛି? ନିଶ୍ଚିତ ଭାବରେ ଆପଣ ତ ପଦ୍ମଶ୍ରୀ ପାଇଲେ, ଢେଙ୍କାନାଳ ଭଳି ଗୋଟେ ଛୋଟ ଜିଲ୍ଲାରୁ ମଧ୍ୟ ଯାଇ ବର୍ତ୍ତମାନ ଏତେ ନାଁ କରି, ଯାହା ଆଜ୍ଞା, ଐତିହ୍ୟ ସଂସ୍କୃତି ମଣ୍ଡିତ ଜିଲ୍ଲା ଏବଂ ମୁଁ ଯେଉଁ ଢେଙ୍କାନାଳ ଐତିହ୍ୟ ସଂସ୍କୃତି ବହି ଲେଖିଛି, ଦ୍ୱିତୀୟ ସଂସ୍କରଣ ହେଲାଣି, ସେଥିରେ ଗୋଟିଏ ଲେଖିଛି ଯେ ପବିତ୍ର ଭୂମି ଢେଙ୍କାନାଳ, ଅଶେଷ ଜନ୍ମ ପୁଣ୍ୟ ଫଳେ ଜନ୍ମ ଲଭିବ ଢେଙ୍କାନାଳ। ମହତ୍ତ୍ୱ ରଖେ ଆପଣଙ୍କ ପାଇଁ ଏଇ ଯେଉଁ ପଦ୍ମଶ୍ରୀ ଢେଙ୍କା, ଅଶେଷ ଜନ୍ମ ପୁଣ୍ୟ ଫଳେ ଜନ୍ମ ଲଭିବ ଢେଙ୍କାନାଳ। ଢେଙ୍କାନାଳ କିଛି ଛୋଟିଆ ଜାଗା ନୁହଁ, ଗୋଟେ ବୀରଭୂମି। ଆପଣ ଯେଉଁ ପଦ୍ମଶ୍ରୀ ପାଇଲେ କେତେ ମହତ୍ତ୍ୱ ରଖୁଛି ଆପଣଙ୍କ ଯେଉଁ ଏତେ ଦିନର ସାଧନ ରହିଛି? ବାସୀଙ୍କର ଏଇଟା ମୋର ନୁହଁ, ଏ ପଦ୍ମଶ୍ରୀଟା ମୋର ନୁହଁ, ଢେଙ୍କାନାଳବାସୀଙ୍କର, ଓଡ଼ିଆ ଭାଷାର, ଓଡ଼ିଆ ଭାଷା ଯୋଗୁଁ ମୁଁ କାମ କରିକିରି ପାଇଛି, ତେଣୁ ଓଡ଼ିଆ ଭାଷାଟା ଓଡ଼ିଆ ଜାତିର, ଯେଉଁଠି ଓଡ଼ିଆ ଭାଷା ନିଜର ଅସ୍ତିତ୍ୱ ହରଉଛି ସେ କ୍ଷେତ୍ରରେ ଆଗକୁ କ'ଣ କାର୍ଯ୍ୟ କରିବେ ଶ୍ରୀତ ମିଶ୍ର? ଯେହେତୁ ପଦ୍ମଶ୍ରୀ ପୁରସ୍କାରଟିଏ ମିଳିଲା ତାଙ୍କର ଏହି କ୍ଷେତ୍ରରେ ଅବଦାନ ପାଇଁ, ଓଡ଼ିଆ ଭାଷା ତାର ଅସ୍ତିତ୍ୱ କେଉଁଠି ନା କେଉଁଠି ହରଉଛି, ତେଣୁ ଏ କ୍ଷେତ୍ରରେ ତାଙ୍କର ପ୍ରତିକ୍ରିୟା କ'ଣ ରହିବ, କେମିତି ଓଡ଼ିଆ ଭାଷାକୁ ଆଗକୁ ନେବେ ସେ? ମୋର ବୋଲି ମୁଁ କହିପାରିବି ଆଜ୍ଞା, ଯଦି ଦେଖିବା ବର୍ତ୍ତମାନ ଓଡ଼ିଆ ଭାଷାର ସ୍ଥିତି ଟିକେ ଭଲ ନାହିଁ, କିନ୍ତୁ ଆପଣ ଯେହେତୁ କିଭଳି ଭାବରେ, ମୁଁ ରେଗୁଲାର ସମାଜରେ ଲେଖୁଛି, ମୁଁ ସମାଜର 52 ବର୍ଷର ସ୍ତମ୍ଭକାର କର୍ମିଷ୍ଟ, ମୁଁ 52 ବର୍ଷରୁ ଏଇ ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ପ୍ରାୟତଃ ଓଡ଼ିଆ ଭାଷା ପାଇଁ ପ୍ରତି ମାସରେ ଲେଖୁଛି। ଆପଣ ସମାଜରେ ପଢ଼ିବେ, ଓଡ଼ିଆ ଭାଷାର ଦୟନୀୟ ଅବସ୍ଥା ଯୋଗୁଁ ଲେଖୁଛି। ଆଉ ବଡ଼ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଗୋଟେ ପ୍ରୋଜେକ୍ଟ କରିପାରିଲେନି ଓଡ଼ିଆ ଭାଷା ଲାଗି, ବା ଶାସ୍ତ୍ରୀୟ ଭାଷା ଉତ୍କର୍ଷ କେନ୍ଦ୍ର ଗୋଟେ କେନ୍ଦ୍ର ସରକାର କରିଛି, ସେ ବି ପ୍ରୋଜେକ୍ଟ କରିପାରିଲେନି। ସଭା ସମିତି ବହି ଛପାରେ ଓଡ଼ିଆ ଭାଷା ଉପରକୁ ଟେକିବନି, ଏଇଟା ଲାଙ୍ଗୁଏଜ୍ ପ୍ଲାନିଂ ଯୁଗ, ଏ ଲାଙ୍ଗୁଏଜ୍ ଭାଷା ଶାସ୍ତ୍ରୀୟ ମାନ୍ୟତା ପାରିଲେନି, ଗୋଟେ ପ୍ଲାନିଂ ଏପର୍ଯ୍ୟନ୍ତ ଓଡ଼ିଶା ସରକାର କରିପାରିନି, ବା ଓଡ଼ିଆ ଶାସ୍ତ୍ରୀୟ ଭାଷା କେନ୍ଦ୍ର ଉତ୍କର୍ଷ କେନ୍ଦ୍ର କରିପାରିନି, ବା ଓଡ଼ିଆ ଭାଷା ପ୍ରତିଷ୍ଠାନ କରିପାରିନି, ଏହାଠାରୁ ଦୁଃଖର ବିଷୟ କ'ଣ ଅଛି?